ଛିଡ଼ା ହେବା, ଛିଡ଼ା ହେଇ କିଛି ଯୋଗାଭ୍ୟାସ କରିବା, କାନ୍ଧକୁ ଢିଲା ଛାଡ଼ିଦେବା, ଦୁଇ ହାତକୁ ଢିଲା ଛାଡ଼ିବା, ଅଙ୍ଗ ସଞ୍ଚାଳନ ସହିତ ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା, ନମସ୍କାର ମୁଦ୍ରାକୁ ଆଣିବା, କୋହଣୀକୁ ଯୋଡ଼ିବା, କାନ୍ଧ ସମାନ୍ତର ରଖିବା, ଦୁଇ ହାତକୁ ଯୋଡ଼ିବା, ଶ୍ୱାସ ନେବା, କାନ୍ଧ ସମାନ୍ତରକୁ ଆଣିବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି କୋହଣୀ ଏବଂ ହାତ ପାପୁଲିକୁ ଯୋଡ଼ିବା। ଦୁଇ, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଛାଡ଼ି କୋହଣୀକୁ ଏବଂ ହାତ ପାପୁଲିକୁ ଯୋଡ଼ିବା। ତିନି, ପୁଣି ଶ୍ୱାସ ଛାଡ଼ି ଛାଡ଼ି କୋହଣୀକୁ ଏବଂ ହାତ ପାପୁଲିକୁ ଯୋଡ଼ିବା। ଚାରି, ଛାଡ଼ି ଛାଡ଼ି ହାତ ପାପୁଲି ଏବଂ କୋହଣୀକୁ ଯୋଡ଼ିବା। ପାଞ୍ଚ, ଦୀର୍ଘ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଛଅ, ଶ୍ୱାସ ଛାଡ଼ିବା। ସାତ, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା। ଆଠ, ଶ୍ୱାସ ଛାଡ଼ିବା। ନଅ, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଦଶ, ଶ୍ୱାସ ନେବା ଏବଂ ଏହି ଅବସ୍ଥାରେ କିଛି ସମୟ ରଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କିଛି ସମୟ ରଖିଲା ପରେ ହାତକୁ ଛାଡ଼ିବା, ବିଶ୍ରାମ ଦେବା, କାନ୍ଧକୁ ଢିଲା ଛାଡ଼ିଦେବା, କାନ୍ଧ ଉପରେ ହୋଇଥିବା ପରିବର୍ତ୍ତନକୁ ଦେଖିବା। ବର୍ତ୍ତମାନ ବ୍ରିଦିଂ ଅଭ୍ୟାସର ଦ୍ୱିତୀୟ କରିବା, ହାତକୁ ସଞ୍ଚାଳନ କରିବା ଉପରକୁ ଏବଂ ତଳକୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ସାଧାରଣ ଶ୍ୱାସ ପ୍ରଶ୍ୱାସ। ଦଶ, ଏଗାର, ବାର, ତେର, ଚଉଦ, ପନ୍ଦର, ଷୋହଳ, ସତର, ଅଠର, ଉଣେଇଶ, କୋଡ଼ିଏ। ହାତକୁ ସିଧା ରଖିବା, ବାହୁ କାନ ପାଖରେ ରାଗିବ, ସିଧା ହେବ। କିଛି ସମୟ ଅବସ୍ଥା ରଖିବା, ଡାହାଣ ହାତକୁ ଢିଲା ଛାଡ଼ିଦେବା। ଧୀରେ ଧୀରେ ବାଁ ହାତକୁ ଜଙ୍ଘ ପାଖକୁ ଆଣିବା ଏବଂ ଡାହାଣ ହାତକୁ ଉପରକୁ ଉଠାଇବା, ସିଧା କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ ହାତକୁ ଜଙ୍ଘ ପାଖକୁ ଆଣିବା, କାନ୍ଧକୁ ଢିଲା ଛାଡ଼ିଦେବା। ଏହି ଅବସ୍ଥାରେ କିଛି ସମୟ ରହିବା। ବର୍ତ୍ତମାନ ଆମେ ମୁଣ୍ଡକୁ ପ୍ରେସ୍ କରିବା। ପ୍ରଥମେ ସମ୍ମୁଖ ଭାଗକୁ ହାତ ପାପୁଲି, ଡାହାଣ ହାତ ପାପୁଲିକୁ କପାଳ ଉପରେ ରଖିବା ଏବଂ ମୁଣ୍ଡକୁ ଆଗକୁ ପ୍ରେସ୍ କରିବା ଏବଂ ହାତକୁ ପଛକୁ ଦେବା। କିଛି ସମୟ କରିବା, ଦୁଇ ପଟୁ ସମାନ ଭାବରେ ପ୍ରେସ୍ କରିବା, ହାତ ପାପୁଲିକୁ ପଛକୁ ପୁଶ୍ କରିବା ଏବଂ କପାଳକୁ ଆଗ ଆଡ଼କୁ, ଏବଂ ବ୍ୟାଲେନ୍ସ ରଖିବା, ଗଳା ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ଢିଲା ଛାଡ଼ିବା, ପୁଣି ଟାଇଟ୍ କରିବା ଏବଂ ଧରି ରଖିବା। ଦୁଇ, ଛାଡ଼ିବା। ତିନି, ଛାଡ଼ିବା। ପୁଣି ସେହି ପ୍ରକାର ଡାହାଣ ପଟରେ ଦେବା ସାଇଡ଼୍ରେ, ଏବଂ ହାତ ପାପୁଲିରେ ବାଁ ଆଡ଼କୁ ପୁଶ୍ କରିବା ଏବଂ ମୁଣ୍ଡକୁ ଡାହାଣ ଆଡ଼କୁ ପୁଶ୍ କରିବା। ଗଳା ଉପରେ ହେଉଥିବା ଏବଂ କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଢିଲା ଛାଡ଼ିବା। ତିନି, ପୁଣି ଆମେ ପୁଶ୍ କରିବା ଏବଂ ଢିଲା ଛାଡ଼ିଦେବା। ଡାହାଣ ହାତକୁ ଜଙ୍ଘ ପାଖକୁ ଆଣିବା, ବର୍ତ୍ତମାନ ବାଁ ହାତ ପାପୁଲିକୁ ମୁଣ୍ଡର ବାଁ ପାଖକୁ ପ୍ରେସ୍ କରିବା, ଡାହାଣ ଆଡ଼କୁ
ଏବଂ ମୁଣ୍ଡକୁ ବାଁ ଆଡ଼କୁ ପ୍ରେସ୍ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ରିଲାକ୍ସ। ଦୁଇ, ପୁଣି ମୁଣ୍ଡକୁ ବାଁ ଆଡ଼କୁ ଏବଂ ହାତ ପାପୁଲିକୁ ଡାହାଣ ଆଡ଼କୁ ପ୍ରେସ୍ କରିବା। ଷ୍ଟ୍ରେଚ୍କୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ହସ ହସ ମୁହଁ। ରିଲାକ୍ସ, ବିଶ୍ରାମ। ତିନି, ପୁଣି ମୁଣ୍ଡକୁ ବାଁ ଆଡ଼କୁ ହାତ ପାପୁଲିକୁ ଡାହାଣ ଆଡ଼କୁ ପ୍ରେସ୍ କରିବା। ଷ୍ଟ୍ରେଚ୍କୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ। ହସ ହସ ମୁହଁ। ଧୀରେ ଧୀରେ ବାଁ ହାତକୁ ଜଙ୍ଘ ପାଖକୁ ଆଣିବା। ବିଶ୍ରାମ କରିବା। ବର୍ତ୍ତମାନ ପଛ ଭାଗକୁ ଦେଖି ମୁଣ୍ଡକୁ ଦୁଇ ହାତକୁ ଇଣ୍ଟରଲକ୍ କରିବା ଏବଂ ପଛ ଭାଗକୁ ରଖିବା। ମୁଣ୍ଡକୁ ପଛ ଆଡ଼କୁ ପୁଷ୍ କରିବା ଏବଂ ହାତକୁ ସାମ୍ନା ଆଡ଼କୁ ଏବଂ ଗଳାର ପଛ ପାଖର ଷ୍ଟ୍ରେଚ୍କୁ ଅନୁଭବ କରିବା। ହସ ହସ ମୁହଁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ। ରିଲାକ୍ସ। ଢିଲା ଛାଡ଼ିବା। ଦୁଇ, ପୁଣି ପୁଷ୍ କରିବା ଦୁଇ ହାତକୁ ସାମ୍ନା ଆଡ଼କୁ, ମୁଣ୍ଡକୁ ପଛ ଆଡ଼କୁ। ବିଶ୍ରାମ କରିବା। ତିନି, ପୁନର୍ବାର କରିବା। ଷ୍ଟ୍ରେଙ୍ଗଥ୍କୁ ଅନୁଭବ କରିବା କାନ୍ଧ ଉପରେ, ବେକ ଉପରେ। ବିଶ୍ରାମ କରିବା ଦୁଇ ହାତକୁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।